ଆଜି ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଘର କରୁଛି। ଏହି ଅନ୍ଧବିଶ୍ୱାସର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ଯେଉଁଠାରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ କରାଯାଇ ତଡ଼ି ଦିଆଯାଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜର ଆତ୍ମୀୟ ସ୍ୱଜନ ମଧ୍ୟ ନିଜ ଲୋକଙ୍କୁ ଗାଁରୁ ବାହାର କରିଦେଇଛନ୍ତି। ଏପରିକି ଯେଉଁମାନଙ୍କ ସହ ଏକାଠି ସାହି ଓ ଗାଁରେ ରହୁଥିଲେ ସେମାନେ ବି ପର କରିଦେଲେ। ଆମେ କହୁଛୁ ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଲୁସ୍କୁ ଟୁଡୁଙ୍କ କଥା। ଲୁସ୍କୁଙ୍କ ସ୍ତ୍ରୀକୁ ପ୍ରଥମେ ଡାହାଣୀ ବୋଲି ସନ୍ଦେହ କରିଥିଲେ ଗ୍ରାମବାସୀ, ଯାହାଙ୍କ ପରେ ଲୁସ୍କୁଙ୍କ ପରିବାରକୁ ମାଡ଼ ମାରି ଗାଁ ଲୋକେ ତଡ଼ି ଦେଇଥିଲେ। ଏହାପରେ ସ୍ତ୍ରୀ ଆଉ ପିଲାଙ୍କୁ ଧରି ଲୁସ୍କୁ ଗାଁ ଛାଡ଼ି ଚାଲିଆସିବାକୁ ବାଧ୍ୟ ହୋଇଛନ୍ତି। ତେବେ ଲୁସ୍କୁଙ୍କ ପରିବାର ମାନପୁର ଗାଁ ପାଖ ରାସ୍ତାରେ ବିଛାଯାଇଥିବା ହ୍ୟୁମ୍ ପାଇପ୍ ଭିତରେ ଆଶ୍ରୟ ନେଇଛନ୍ତି। ଏମାନଙ୍କ ପାଖରେ ପିନ୍ଧିବାକୁ କପଡ଼ା ନାହିଁ କି ରହିବାକୁ ଛାତ ଖଣ୍ଡିଏ ନାହିଁ। ବର୍ତ୍ତମାନ ଏମାନେ ପ୍ରବଳ ଶୀତରେ ହ୍ୟୁମ୍ ପାଇପ୍ କଲଭର୍ଟ ଭିତରେ ଦିନ ଆଉ ରାତି କାଟୁଛନ୍ତି। ପାଳକୁଟାରେ ଶୋଉଛନ୍ତି। ଆଜି ବି ଏଭଳି ଘଟଣା ସାମ୍ନାକୁ ଆସିବା ସଭ୍ୟ ସମାଜ ପ୍ରତି କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସରପଞ୍ଚଙ୍କୁ ଅଭିଯୋଗ ଜଣାଇବା ପରେ ବି କିଛି ସୁଫଳ ମିଳିପାରିନାହିଁ। ଆଜ୍ଞା, ଆମକୁ ଡାହାଣୀ ସନ୍ଦେହ କରି ଗ୍ରାମରୁ ତଡ଼ି ଦେଇଛନ୍ତି। ଆମର ଉତ୍ତର ମହିଷା ମୁଣ୍ଡା ହସ୍ପିଟାଲ ପାଖ, ଆମେ ମଝିପଡ଼ା ଗ୍ରାମ ପାଖରେ ପଡ଼ି ରହିଛୁ। ଆଜ୍ଞା, ଆମର ପିଲାମାନେ, ମୋର ବଡ଼ ଭାଇର ପୁଅ ଦୁଇ ଜଣ ମଲା ପରେ ସେମାନେ ଆମକୁ ସନ୍ଦେହ କଲେ। ତେଲ ଖଡ଼ି ବିଭିନ୍ନ ପ୍ରକାର ହେଇଛି, ତେଣୁ ନ ମାନିକି ସେମାନଙ୍କ କାହାରି କଥା ନ ମାନିକି ଆମର ଗ୍ରାମର ଗ୍ରାମବାସୀ ବଡ଼ ମାଲିକ ସେ ଆସିକି ଆମ ପାଖରୁ 12,000 ଟଙ୍କା ଲେଖାଏଁ ଉଠେଇ ନେଇଛି। ଆମର ଧାନ ଚାଉଳ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରିକି ପଇସା ତାଙ୍କୁ 12,000 ଟଙ୍କା ଲେଖାଏଁ ଦେଇଛୁ। 5 ଜଣଙ୍କର ମିଶେଇକି ହେଇଛି 60,000 ଟଙ୍କା, ସେଥିରୁ ଖର୍ଚ୍ଚ ହେଇଛି 30,000 ଟଙ୍କା। 30,000 ଟଙ୍କା ଖର୍ଚ୍ଚ ହେଲା ପରେ ଆମ ଗ୍ରାମବାସୀ ଆସିକି ରାସ୍ତାରେ ଆମକୁ କହିଲେ, ଯେ ଗ୍ରାମବାସୀମାନେ କହିଲେ ଯେ ଏ କଥାକୁ ଆମେ ଧାନ କଟା ସରିଲା ପରେ ଆମେ ଆଲୋଚନା କରିବା। ଘଟଣା କ'ଣ, ଆମକୁ ଦେଳସୁରର ପୁଅମାନେ ବାରମ୍ବାର 2 ଜଣ ମରିଲେ। ମରିଲା ପରେ ତେଲ ଖଡ଼ି କଲେ, ତେଲ ଖଡ଼ି କରିକି କହିଲେ ଆମେ ବଡ଼ ଗୁଣିଆ ପାଖକୁ ଯିବା, କିଏ ଏରକମ କାମ କରୁଛି। ହଁ, ଆମେ ଗାଁ ମାଲିକ କହିଲା ତମେ 12,000 ଲେଖା ଟଙ୍କା ଦେନେ, ତମକୁ ସେ ଲକ୍ଷ୍ୟ ଥାଣ ପହଞ୍ଚି ପାରିବ। ବଡ଼ ଗଣିଆ କତିକି ଗଲେ 12,000 ଟଙ୍କା ଦେଲେ। 12,000 ଟଙ୍କା ଦେଇକରି 30,000 ଟଙ୍କା ଖର୍ଚ୍ଚ ହେଇଛି। ତାପରେ ସେଇ ଗୁଣିଆ କହିଲା ଏଇ 3 ଜଣ ଦୂଷିତ, 3 ଜଣ ଦୂଷିତର ଆମେ ସେ ବିଷୟରେ ତ ଆମେ କିଛି ଜାଣିନି, ସେ ମିଛର କହୁ କି ସତର କହୁ, ଆମେ ସେଇ କଥା ବିଶ୍ୱାସ କଲୁ, ଗାଁ ଲୋକ ବିଶ୍ୱାସ କଲୁ। ଆମେ ସମସ୍ତେ ଭାବିଲୁ ଆମେ ତ କାହାରି କ୍ଷତି କରିତେ ଆମେ କେବେ ଚାହିଁ ନାହିଁ, ଆମକୁ ଗୁଣିଆ କେମିତି ଏମିତି ଦୋଷ କରିଲା, ଗାଁ ଲୋକ ମିଛ, ଗୁଣିଆର ମିଛ, ଆମେ ବାସ୍ତବତର କିଛି ଜାଣିନି। ସେଇଥିରେ ମହିଷା ମୁଣ୍ଡରେ ଏବେ ସୁଦ୍ଧା 2 ଜଣ ଲୋକ ଯାହା ଶୁଣାହଉଛି, 2 ଜଣ ଲୋକକୁ ଗାଁରୁ ବାସନ ଦେବାର ହେଇଛି। ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ଏବେ ପିଲା ବି ଗୋଟେ ଅଛନ୍ତି, ସେମାନେ ଅନ୍ୟ ସ୍ଥାନକୁ ଯାଇଛନ୍ତି, ଗାଁ ଲୋକ ତାଙ୍କୁ ଗାଁରୁ ବାହାର କରିଦେଇଛନ୍ତି। ଏହି ବିଷୟରେ ଆମେ ଆଇଏସିଙ୍କୁ ଆଉ ଲୋକାଲ ଆର୍ଆଇଙ୍କୁ ପଠେଇଛୁ ତଦନ୍ତ କରିବା ପାଇଁ। ପରବର୍ତ୍ତୀ ସମୟରେ ତଦନ୍ତ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ସମୟରେ ଉପରସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।